ଅଛୁ। ଘରେ ଆମ ସାଙ୍ଗର ଗୋଟେ ଏମିତି ନିର୍ବନ୍ଧ ହବ, ତାଙ୍କ ଘରକୁ ଆମେ ଯାଉଛୁ, ଦେଖା ହବ ଖାଇବା ପିଇବା ହବ କ'ଣ ହବ ଦେଖା ହବ ନିର୍ବନ୍ଧରେ। ପହଞ୍ଚିଗଲୁ ଝିଅ ଘର ପାଖରେ, ବାଟ ପାଇଲ ଟି ନା ଭାଇ ଗୋଡ ଧୋଇଯାଇଛି ଲମ୍ବାରେ କଲି ଜାଣିଛ ଲମ୍ବାରେ କ'ଣ ଆଜି ଗାଡ଼ି ପୂଜା ହଉ ସନ୍ଧ୍ୟାଟା ପାଇଛି ମୁଁ ତୁମ ବଳନ୍ଦା ସହିତ ମୋ ଝିଅକୁ ବିବାହ କରିବି, ଏହା ମୋର ସତ୍ୟ। ସେନ୍ ଧରିଟେ ଇଆଟିଅ ନେବେ ଭଗିନୀ ପୁତ୍ର ଆୟୁଷ୍ମାନ ଜଗା ଖାଉନୁ କାହିଁ ଡେଲିଭରି ଚୁବେଇ ଦେଇଯା ଏ ବରୁମ ହଁ।
हाय फ्रेंड्स आज तो निर्वन काम सरीगला पछर पहरा हबा हला आज पई ब्लॉग एते की पछर पहरा हबा की वीडियो जे आपन मन भलो लागत तब तने हमर चैनल के सब्सक्राइब करियो लाइक कमेंट शेयर भी कर दो रोज देखाबो नेक्स्ट ब्लॉग रे नेक्स्ट वीडियो।